ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ସେ ସବୁଦିନ ପିଠା ତିଆରି କରି ବଜାରକୁ ବିକିବା ପାଇଁ ନିଏ। ଦିନେ ବୁଢ଼ୀଟି ପିଠା ତିଆରି କରୁଥିଲା। ଏତିକିବେଳେ ଗୋଟିଏ କାଉ ଉଡ଼ି ଉଡ଼ି ଆସି ବୁଢ଼ୀର ପିଠାରୁ ଗୋଟିଏ ନେଇ ପଳାଇଲା। ସେ ପିଠାଟିକୁ ଖାଇବା ପାଇଁ ପାଖରେ ଥିବା ଗଛ ଉପରେ ଯାଇ ବସିଲା। ସେହି ବାଟ ଦେଇ ବିଲୁଆଟିଏ ଯାଉଥିଲା। କାଉ ଥଣ୍ଟରେ ପିଠାଟିକୁ ଦେଖି ବିଲୁଆ ପାଟିରୁ ଲାଳ ଗଡ଼ିଲା। ସେ ତାକୁ କିପରି ଖାଇବ, ଏକ ଉପାୟ ଚିନ୍ତା କଲା। ତା ମୁଣ୍ଡରେ ଏକ ବୁଦ୍ଧି ଜୁଟିଲା। ବିଲୁଆ କହିଲା, "ହେ ବନ୍ଧୁ କାକ, ତୁମେ କେତେ ସୁନ୍ଦର! ତୁମର ସ୍ୱର ମଧ୍ୟ କେତେ ସୁନ୍ଦର! ବହୁଦିନ ହେଲା ମୁଁ ତୁମର ଗୀତ ଶୁଣିନାହିଁ। ଦୟାକରି ଆଜି ମୋ ପାଇଁ ଗୋଟିଏ ଗୀତ ଗାଆନ୍ତ ନାହିଁ? କାଉଟି ପ୍ରଶଂସା ଶୁଣି ଖୁସି ହୋଇଗଲା। ସେ ବିଲୁଆର କଥାରେ ରାଜି ହୋଇ ଗୀତ ବୋଲିବା ଆରମ୍ଭ କରିଦେଲା। ତା ପାଟିରେ ଥିବା ପିଠାଟି ତଳେ ପଡ଼ିଗଲା। ବିଲୁଆଟି ପିଠାଟିକୁ ଧରି ମନ ଖୁସିରେ ଜଙ୍ଗଲ ଭିତରକୁ ପଳାଇଲା। ଏଥିରୁ ଆମେ କ'ଣ ଶିଖିଲେ? ବୁଦ୍ଧି ଥିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ।